ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଭାବିଲି କାମ ସାରିଦେବି, କାହିଁକିନା ଗୁଡୁ ଆଉ ଡୁଡୁ ବାବା ମର୍ଣ୍ଣିଂ ୱାକ୍ ଯାଇଛନ୍ତି। ତ ସେଇ ଭିତରେ କାମ ସାରିଲା ପରେ ଆସି ପହଞ୍ଚି ଯାଇଛନ୍ତି ଆଉ ଡୁଡୁର ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଥିଲା। ତ ତାକୁ ତା ଦୁଷ୍ଟାମି ସରିଲା ପରେ ମୁଁ ଯାଇଥିଲି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା କରିସାରିଲା ପରେ ଡୁଡୁକୁ ମୁଁ ଏଇଠି ତୁଳସୀ ପତ୍ର ଆଉ ମହୁ ଦେଇଥିଲି। ଆଉ ମୁଁ ତାକୁ ଏଇଟା ପ୍ରତିଦିନ ଦିଏ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ନିଶ୍ଚିତ ଦିଅନ୍ତୁ। ଦେଖିବେ, ପିଲା ଆରୋଗ୍ୟ ରହିବେ ଆଉ କାଶରୁ ତ ବଞ୍ଚିତ ରହିବେ। ତ ତାପରେ ମୁଁ ଆସିଥିଲି କିଚେନ୍କୁ। କିଚେନ୍ରେ ମୁଁ ଏଇଠି ଗ୍ୟାସ୍ ଅନ୍ କରିଥିଲି। ଗ୍ୟାସ୍ ଅନ୍ କରିକି ବ୍ରେକଫାଷ୍ଟ ବନେଇବା ପାଇଁ ଆଉ ଡୁଡୁର ଟିଫିନ୍ ବି ଏଇଠି ରେଡ଼ି କରିଦେଇଥିଲି। ତାପରେ ମୁଁ ଡୁଡୁକୁ ରେଡ଼ି କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଡୁଡୁର ସ୍କୁଲରେ। ତାକୁ ସ୍କୁଲରେ ଛାଡ଼ି ସାରିଲା ପରେ ଆଉ ଡୁଡୁ ଆଉ ଡୁଡୁ ବାବାର ଆମେ ଆସିକି ଟିକେ ଚାହା ପିଇ ଦେଇଥିଲୁ, ଯେହେତୁ ସକାଳ ସମୟ ଥିଲା। ତ ଚାହା ପିଇ ସାରିଲା ପରେ ତ କହିଲେ, ତ ଘରେ ତ ସବୁ କାମ ସରିଯାଇଛି, ସକାଳର କାମ, ଚାଲ ଟିକେ ଏଇଠି ଗୋଟେ ପାର୍କ ଅଛି, ସେଇଠି ଟିକେ ମର୍ଣ୍ଣିଂ ୱାକ୍ କରିନେବା। କାହିଁକିନା ଆମେ ଯାଇଥିଲୁ ଝିଅର ମୋର, ତୁମେ ଯାଇନଥିଲ। ତ ଆମେ ସେଇଠି ଟିକେ ବୁଲାବୁଲି କରିସାରିଲା ପରେ ଆସିଗଲୁ। ଆଜି ମୋତେ କହିଲେ, ତୁମେ ଗାଡ଼ି ଚଲାଅ, କାହିଁକିନା ମୁଁ ତ ଆଉ କାଲିଠାରୁ ଆସିବିନି, ଅଫିସ୍ ଯିବି। ତ ଦେଖିବା ତୁମେ କେମିତି ଗାଡ଼ି ଚଲାଉଛ। ତାପରେ ମୁଁ ଆସିଗଲି ତାଙ୍କୁ ନେଇକି। ତ ଆସିଲା ପରେ ଅଧା ରାସ୍ତାରେ ମୋତେ ଛାଡ଼ି ଦେଇକି କହିଲେ କି ତୁମେ ଏବେ ଯାଅ, ମୁଁ ଯାଉଛି ବଜାର କରିକି କ'ଣ ନେଇକି ଆସିବି, ତାପରେ ରୋଷେଇ କରିବା। ତ ଫାଇନାଲି ସିଏ ପଳେଇଗଲେ ବଜାରକୁ ଆଉ ମୁଁ ଆସିଗଲି ଘରକୁ। ଆଉ ଘରକୁ ଆସି ପହଞ୍ଚିଲା ପରେ ମୁଁ କପଡ଼ା ଧୋଇଥିଲି, ଶୁଖେଇ ନଥିଲି। ତ ଚାଲିଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। କପଡ଼ା ଶୁଖେଇବା ସମୟରେ ମୁଁ ସବୁଦିନ ପାରାଙ୍କୁ କିଛି ଖାଇବାକୁ ଦିଏ। ତ ଆସିଯାଇଥିଲି, ପାରାଙ୍କୁ କିଛି ମୁଢ଼ି ଖାଇବାକୁ ଦେଇ ସାରିଲା ପରେ କପଡ଼ା ଶୁଖେଇ ତଳକୁ ଆସିଲି। ଆସିଲା ପରେ ଦୁଇ ଜଣ ସାଙ୍ଗ ହେଇକି ବ୍ରେକଫାଷ୍ଟ କରିଦେଇଥିଲୁ। ବ୍ରେକଫାଷ୍ଟ ପରେ ଚାଲିଥିଲି କିଚେନ୍କୁ ପୁଣି ଲଞ୍ଚ ରେଡ଼ି କରିବା ପାଇଁ।